ଜୟ ଜଗନ୍ନାଥ ସାଙ୍ଗମାନେ, ସତ୍ୟବ୍ରତ ମହାନ୍ତି ଚ୍ୟାନେଲକୁ ଆପଣଙ୍କ ସ୍ୱାଗତ। ଆଜି ପ୍ରବଳ ଭାବେ ବର୍ଷା। ମୁଁ ଖାଲି ବର୍ଷା ଦିନେ ଗ୍ରାମର ଦୃଶ୍ୟ ଆପଣଙ୍କୁ ଦେଖିବା ପାଇଁ ବର୍ତ୍ତମାନ ବ୍ଲଗ୍ କରୁଛି। ବ୍ଲଗ୍ କରିବାଟା ବହୁତ କଷ୍ଟସାଧ୍ୟ। ବର୍ତ୍ତମାନ ଲାଇନ୍ ନାହିଁ, କରେଣ୍ଟ ନାହିଁ, ଆଉ ବହୁତ ଜୋରରେ ବର୍ଷା ହେଉଛି। ମୁଁ ଆପଣଙ୍କୁ ଦେଖାଉଛି କିଭଳି ଭାବେ ବର୍ଷା ହେଉଛି। ଅତି ଦ୍ରୁତ ଗତିରେ ବର୍ଷା ହୋଇଚାଲିଛି, ଦ୍ରୁତ ଗତିରେ। ଆପଣ ଦେଖନ୍ତୁ କେଉଁଭଳି ଭାବେ ବର୍ଷା ହେଉଛି। ଯେମିତି ଲାଗୁଛି ଛୋଟକାଟିଆ ବାତ୍ୟା ହୋଇଅଛି। ପାଣିର ତପ୍ତ ଶବ୍ଦ, ଦୃଶ୍ୟଟି ଅତ୍ୟନ୍ତ ମନଲୋଭା ଆଉ ସୁନ୍ଦର। ନଡ଼ିଆ ଗଛରେ ଚଅଁର, ବର୍ଷା ତିନି ଚାରି ଦିନ ହେଲେ ଲାଗି ରହିଯାଇଛି। ମାଟି ସମ୍ପୂର୍ଣ୍ଣ ଭିଜି ଯାଇଛି। ମୁଁ ନୂଆ କିଛି ଗେଣ୍ଡୁ ଗଛ ଆଣିଥିଲି, ସିଏ ମଧ୍ୟ ପାଣିରେ ବର୍ତ୍ତମାନ ବୁଡ଼ିବାକୁ ଲାଗିଲାଣି। ଛୋଟ ଛୋଟ ଗଛ, ହାଇବ୍ରିଡ୍ ଗଛ ମୁଁ ଆଣିଥିଲି ସିରାଜ ନର୍ସରୀରୁ। ଆପଣ ଯଦି ଚାହାନ୍ତି କିଛି ଗଛ, ଭଲ ଗଛ ଆଣିବା ପାଇଁ, ଆପଣ ନହରକଣ୍ଟାରେ ଥିବା ସିରାଜ ନର୍ସରୀରୁ ଆପଣ ଆଣିପାରନ୍ତି। ସବୁ ପ୍ରକାର ଗଛ ସେଠି ଆଭେଲେବୁଲ। ପ୍ରବଳ ବର୍ଷା, ଭୀଷଣ ବର୍ଷା। କ୍ୟାମେରାରେ ପାଣି ପଡ଼ିଯାଇଛି। ଆଖପାଖ ଏରିଆ ପାଣିରେ ଭର୍ତ୍ତି। ଦେଖନ୍ତୁ କେଉଁଭଳି ଭାବେ ବର୍ଷା ହେଉଛି, ଅତି ଦ୍ରୁତ ଗତିରେ ବର୍ଷା ହେଉଛି। ସମ୍ପୂର୍ଣ୍ଣ ରୂପେ ବର୍ଷା ହେଉଛି, ବହୁତ ଜୋରରେ ଲାଗୁଛି। ବର୍ଷା କମିବନି, ସମ୍ପୂର୍ଣ୍ଣ ବର୍ଷା, ପ୍ରବଳ ବର୍ଷା।